ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଲେ କରିର ରେସିପି। ଘରେ ଏହାକୁ ମୁଁ ବହୁତ ଇଜିଲି ବନେଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ରେସିପିଟି ଆଜି ଅପଲୋଡ଼ କରି ନେଇଛି। ତେଣୁ ଲେଟ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଏହି ରେସିପିଟି ଆଜି ହିଁ ଘରେ ବନେଇକି ନିଜ ପରିବାର ବର୍ଗଙ୍କ ସାଙ୍ଗରେ ମଜା ନିଅନ୍ତୁ। ତେଣୁ ମୁଁ ଏଠାରେ ଗୋଟେ କପ୍ କାବୁଲି ବୁଟକୁ ନେଇଯାଇଛି। ସେଥିରେ କିଛି ଗୋଟା ମସଲା ଆଉ ଚାହାପତି ଗୁଣ୍ଡକୁ ଗୋଟେ କପଡ଼ାରେ ବାନ୍ଧିକି ଆବଶ୍ୟକ ମୁତାବକ ଲୁଣ ଆଉ ପାଣି ଦେଇକି ତାକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଚାଲନ୍ତୁ, ଗୋଟେ କଡ଼େଇରେ କିଛି ତେଲ ନେଇଯିବା। ସେଥିରେ ଗୋଟା ଜିରା ପକାଇଦେବା ଆଉ ମୁଁ ପୂର୍ବରୁ ବାଟିକି ରଖିଥିଲି ଦୁଇଟି ପିଆଜକୁ, ତାକୁ ଭଲ ଭାବରେ କଷେଇ ସାରିଲା ପରେ ସେଥିରେ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇ ଭଲ ଭାବରେ କଷେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର ର ସ୍ମେଲ୍ ପଳେଇଲା ପରେ ଆମେ ସେଥିରେ ଦୁଇଟି ଟମାଟୋକୁ ଭଲ ଭାବରେ ବାଟିକି ସେଥିରେ ପକାଇ କଷେଇ ନେବା। ତାପରେ ଆମେ ଆବଶ୍ୟକ ମୁତାବକ ମସଲା ଗୁଣ୍ଡ ସବୁ ଆଡ଼୍ କରିନେବା, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଲେ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ। ଏସବୁ ଆଡ଼୍ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲରେ କଷେଇ ନେବେ। ଯେତେବେଳେ ଦେଖିବେ ମସଲାରୁ ଅଏଲ୍ ବାହାରି ଆସିଛି, ତେଣୁ ଆମେ ପୂର୍ବରୁ ସିଝେଇକି ରଖିଥିବା ଛୋଲେକୁ ସେଥିରେ ପକାଇକି 5ରୁ 10 ମିନିଟ୍ କଷି ନେବା। ଯେତେବେଳେ ଛୋଲେଟି ମସଲା ସାଙ୍ଗରେ କଷି ହେଇଯିବ, ଆବଶ୍ୟକ ମୁତାବକ ପାଣି ଦେଇ ତାକୁ 15 ମିନିଟ୍ ଫୁଟେଇ ନେବା। ଶେଷରେ ମୁଁ ଗୋଟେ ଚାମଚ ଗରମ ମସଲା ଆଉ କିଛି ଅଦାକୁ ସରୁ ସରୁ ଭାବରେ କାଟି ଦେଇକି ପକାଇ ଦେଇଥିଲି ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇ ଦେଇଥିଲି। ତ ଇଏ ଥିଲା ଆଜିର ରେସିପି ଛୋଲେ କରି, ଯେଉଁଟା ମୁଁ ଢାବା ଷ୍ଟାଇଲ୍ ଆଉ ଆପଣମାନେ ଦେଖୁଥିବେ ମେଳାରେ ଯେଉଁ ମିଳୁଛି ଛୋଲେ ଭଟୁରେ, ସେଇ ଟାଇପ୍ର ହିଁ ବନେଇଥିଲି। ଡେରି ନ କରି ଜଲ୍ଦି ହିଁ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।